ଆମେରିକାରେ କ୍ୟାଥୋଲିକ ଚର୍ଚ୍ଚରେ 600 ପିଲାଙ୍କ ଯୌନ ଶୋଷଣ। ଯୌନ ଶୋଷଣକୁ 80 ବର୍ଷ ଯାଏ ଲୁଚାଇ ଆସୁଥିଲା ମ୍ୟାରିଲାଣ୍ଡର ଚର୍ଚ୍ଚ। 156 ଜଣ ପାଦ୍ରୀ ଏହି ଯୌନ ଶୋଷଣରେ ଥିଲେ ସାମିଲ। ଆମେରିକାର ମେରିଲାଣ୍ଡ ଷ୍ଟେଟରୁ ଏକ ଚକିତ କରିଦେବା ଭଳି ରିପୋର୍ଟ ସାମ୍ନାକୁ ଆସିଛି। 156 ଜଣ କ୍ୟାଥୋଲିକ ପାଦ୍ରୀ କିଛି ଅନ୍ୟ ଲୋକଙ୍କ ସହ ମିଶି ଗତ 80 ବର୍ଷ ମଧ୍ୟରେ ଅର୍ଥାତ୍ ପାଖାପାଖି 1940 ମସିହାରୁ 600ରୁ ଉର୍ଦ୍ଧ୍ୱ ପିଲାଙ୍କ ଯୌନ ଶୋଷଣ କରିଛନ୍ତି। ମ୍ୟାରିଲାଣ୍ଡର ଆଟର୍ଣ୍ଣି ଜେନେରାଲ ଏନ୍ଥନି ବ୍ରାଉନ୍ ଜାରି କରିଥିବା 463 ପୃଷ୍ଠା ବିଶିଷ୍ଟ ରିପୋର୍ଟରେ ଏହା କୁହାଯାଇଛି। 4 ବର୍ଷ ଧରି ଗଭୀର ଯାଞ୍ଚ ପରେ ଏହି ରିପୋର୍ଟକୁ ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟରେ କ୍ୟାଥୋଲିକ ପାଦ୍ରୀମାନଙ୍କର ଦୁର୍ବ୍ୟବହାର, ଚର୍ଚ୍ଚର ପରିଚାଳକମାନଙ୍କ ଦ୍ୱାରା ଏହି ମାମଲାକୁ ଲୁଚାଇବାର ପୂରା ତଥ୍ୟ ଓ ବିବରଣୀ ରହିଛି। ଏହି ଅପରାଧରେ ବାଲ୍ଟିମୋରର ଆର୍କ ଡାଇଓସିସ୍ର ସଦସ୍ୟମାନେ ମଧ୍ୟ ସାମିଲ ଥିବା କଥା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ଅପରାଧରେ ସେହି ପିଲାମାନଙ୍କୁ ଟାର୍ଗେଟ୍ କରାଯାଇଥିଲା ଯେଉଁ ପିଲାମାନେ ବାଧ୍ୟବାଧକତାରେ ଚର୍ଚ୍ଚରେ ଛୋଟମୋଟ କାମ କରୁଥିଲେ। ଯୌନ ଶୋଷଣ ସମୟରେ ସେମାନଙ୍କୁ କୁହାଯାଉଥିଲା ଯେ ଏହା ଈଶ୍ୱରଙ୍କ ଇଚ୍ଛା। ସେମାନଙ୍କୁ ଧମକ ମଧ୍ୟ ଦିଆଯାଉଥିଲା ଯେ ଯଦି ସେମାନେ ବାହାରେ ଏ ସମ୍ପର୍କରେ କାହାକୁ ଜଣେଇବେ ତେବେ ତାଙ୍କର ପରିବାରର ଲୋକମାନେ ନର୍କକୁ ଯିବେ। କିଛିଦିନ ତଳେ ମ୍ୟାରିଲାଣ୍ଡର ସିନେଟରେ ଏକ ବିଲ୍ ପାରିତ ହୋଇଛି। ଏହି ବିଲ୍ ଅନୁସାରେ ଯୌନ ଶୋଷଣ ବିରୁଦ୍ଧରେ ମୋକଦ୍ଦମା ଦାୟର ପାଇଁ ସୀମାକୁ ଖାରଜ କରାଯାଇଛି। ନୂଆ ନିୟମ ଅନୁସାରେ ଯୌନ ଶୋଷଣର ମାମଲା ଯେତେ ପୁରୁଣା ହେଉନା କାହିଁକି ପୀଡ଼ିତ ଏ ସମ୍ପର୍କରେ ମାମଲା ରୁଜୁ କରାଇପାରିବ। 80 ବର୍ଷର ଏହି ଯୌନ ଶୋଷଣ ମାମଲାର ଖୁଲାସା ହୋଇଛି ସତ, ହେଲେ ଏହି ମାମଲାରେ ଜଣେ ହେଲେ ଅଭିଯୁକ୍ତ ଆଉ ଜୀବିତ ନାହାନ୍ତି, ସମସ୍ତେ ମୃତ୍ୟୁବରଣ କରିସାରିଛନ୍ତି। ରିପୋର୍ଟକୁ ଜାରି କରିବାକୁ ମଞ୍ଜୁରୀ ପ୍ରଦାନ କରିଥିବା ବାଲ୍ଟିମୋରର ଜଜ୍ କହିଛନ୍ତି ଯେ ଅଭିଯୁକ୍ତମାନଙ୍କ ମୃତ୍ୟୁ ପରେ ଆମେ ଏହିସବୁ ମାମଲାର ଖୁଲାସା ଓ ଗଣନା କରି ହିଁ ପୀଡ଼ିତମାନଙ୍କୁ ନ୍ୟାୟ ଦେଇପାରିବା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।